हेलो हाय नमस्कार जय जगन्नाथ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ। ଆଜ୍ଞା ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ତ ସାଙ୍ଗମାନେ ଖରା ଦିନ ହେଇଛି, ଜଙ୍ଗଲରେ ପିମ୍ପୁଡ଼ିଟିଏ ଶୋଷରେ ବିକଳ ହଉଛି। ତ ସେ ପାଣି ଖୋଜିକି ବୁଲୁଥିଲା। କିଛି ଦୂର ଗଲା ପରେ ତାକୁ ଗୋଟେ ଛୋଟ ଝରଣା ଦିଶିଲା ପରେ ସେ ପାଣି ପିଇବା ପାଇଁ ସେ ଝରଣାକୁ ଗଲା ସମୟରେ ସେ ଗୋଟେ ଘାସ ଡାଳ ଉପରୁ ଯାଉଥିଲା। ହଠାତ୍ ତାର ଗୋଡ ଖସିଗଲା। ସେ ପାଣିରେ ସେ ପଡିଗଲା। ଯେହେତୁ ଅଧିକା ପାଣି ଥିଲା ତ ଯଦି ସେ ବାହାରକୁ ନ ବାହାରି ତ ପାଣି ଭିତରେ ସେ ମରିଯିବ। ତ ଜୀବନ ବଞ୍ଚେଇବା ପାଇଁ କଲବଲ ହଉଛି। ଠିକ ସେଇ ସମୟରେ ଗୋଟେ କପୋତ ଦେଖିଲା କି ପିମ୍ପୁଡିଟି ବିକଳ ହଉଛି ତା ଜୀବନ ବଞ୍ଚେଇବା ପାଇଁ। ତ କପୋତ ଗଲା ତାର ତ ହାତ ଗୋଡ କିଛି ନାହିଁ ଆମ ପରି କି ଆମେ ହାତ ବଢେଇଦବା କି ହାତରେ ବାହାର କରିଦବା ବୋଲି। ତ ସେ କଣ କଲା ନା ଗୋଟେ ଡାଳଟିଏ ପକେଇଲା, ପତ୍ରଟି। ତ ସେ ପତ୍ର ସାହାଯ୍ୟରେ ପିମ୍ପୁଡିଟି ବାହାରକୁ ଆସିଲା। ତ କିଛି ସମୟ ଗଲା ପରେ ତା ଦେହ ଶୁଖିଗଲା। ପିମ୍ପୁଡିର ଦେହ ପାଣିରେ ଯେହେତୁ ଥିଲା ତାପରେ ବାହାରେ ଏପଟ ସେପଟ ବୁଲୁଥିଲା। ସେ ଠିକ ସେଇ ସମୟରେ ଗୋଟେ ଶିକାରୀଟି ଆସିଲା ଆଉ କପୋତ ଉପରକୁ ସେ ଜାଲ ବିଛେଇବା ସମୟରେ ତ ପିମ୍ପୁଡି ଦେଖିଦେଲା। ପିମ୍ପୁଡି ଦେଖିକି ଶିକାରୀର ଗୋଡକୁ କାମୁଡିଲା ପରେ ସେ ଶିକାରୀଟି ସେ ଜାଲ ସେଇଠି ଫୋପାଡ଼ି ଦେଇ ସେ ଚାଲିଗଲା। ସେ କପୋତ ମଧ୍ୟ ସେଠାରୁ ପଳେଇଲା। ତ ଷ୍ଟୋରିଟି କହିବାର କାରଣ ଏହା କି ଯଦି ମୁଁ ଜଣକୁ ସାହାଯ୍ୟ କରିଥିବି ତାହେଲେ କେହି ନା କେହି ମତେ ସାହାଯ୍ୟ କରିବେ। ଅବଶ୍ୟ ସେଠି ପିମ୍ପୁଡି ହେଇଥାଉ କି କପୋତ ହେଇଥାଉ, ସେ ସାହାଯ୍ୟ କରିଥିଲା ବୋଲି ସେ ସାହାଯ୍ୟ କଲା ଏହା ନୁହେଁ। ଯଦି ଆମେ କାହାକୁ ଲାଇଫରେ ସାହାଯ୍ୟ କରୁଥିବା ସେ ମଣିଷ ନ ହେଲେ ମଧ୍ୟ ଅନ୍ୟ କେହି ଆମକୁ ସାହାଯ୍ୟ କରିବେ, ସତ କି ନାହିଁ?